ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ଆଜିର ଭିଡ଼ିଓଟି ଆରମ୍ଭରୁ ସାହୁ ବାବୁ ଦେଖନ୍ତୁ ରୋଷେଇ କରୁଛନ୍ତି। ଆଜି ଗୋଟେ ପୁଣି ସ୍ପେଶାଲ ଜିନିଷ ଆସିଛି, ମାନେ ମଟନ ପୁଣି ଆସିଛି। ଆଉ ସାହୁ ବାବୁ କହିଲେ ସେଦିନ ରାତିରେ ତ ତରବରିଆ କରିକି ଭିଡ଼ିଓ କରିପାରିନଥିଲେ, କିନ୍ତୁ ଆଜି କର। ଆଉ ଦେଖନ୍ତୁ ପୁରା ଲାଲ ଲାଲ ମଟନ ଆଉ ଆଣିକି ଥୋଇଛନ୍ତି। ଆଉ ତାଙ୍କ ହାତ ରନ୍ଧା ସ୍ପେଶିଆଲି ଚିକେନ୍ ହେଉ ମଟନ୍ ହେଉ ବହୁତ ଟେଷ୍ଟି। ତା'ପରେ ପୁଅ ପିଲାଙ୍କ ହାତ ରନ୍ଧା ଆପଣମାନେ ଜାଣିଥିବେ ନିହାତି ସୁଆଦିଆ। ତେବେ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ, କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। କ'ଣ କହିଲ? ଆଉ ତମେ ଖାଉ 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 ଉପାସ କେମିତି ରହିବି ନା କ'ଣ? ସେଇ କଥା, ତମେ ତ ଅଛ, ଉପାସ କେମିତି ରହିବ? କ'ଣ କହୁଛ? ଏବେ ଦିନେ ମଟନ୍ ଖାଇଥିଲେ, ପୁଣି ଆହୁରି ମଟନ୍ ଖାଇବାକୁ ଇଚ୍ଛା ହେଲା। କ'ଣ କହୁଛ? ଦବ ତମ ଫୋନଟା, ଫୋନଟା ଦିଅ। ମତେ ଟିକେ ହେଲ୍ପ କରୁଛନ୍ତି ବୋଲି ସଦାବେଳେ ଖୋଳୁଛନ୍ତି ଯେ ଖାଇଦେଲୁ ଖାଇଦେଲୁ। ମୁଁ ଭିଡ଼ିଓ କରିବି, ଆମ କିଛି ସେ କମିନି। ସକାଳୁ ଜିତି କରିକି ଗଣ୍ଡଗୋଳ ମୋ ସାଙ୍ଗରେ କରିକି ମୋଠୁ ପଇସା ନେଇକି ଯାଇକି ମଟନ୍ ଧରିକି ଆସୁଛନ୍ତି। ନାଇଁ ତ ଆଉ ସେପଟେ ମଟନ୍ କଷଉଛନ୍ତି, ଦେଖିବ କ'ଣ ଦେଖିବ। ଅଣ୍ଟା କ'ଣ ହେଉଛି? ସେ ଆଜି ବାକି ସବୁ କରିଛନ୍ତି, ବୋଉ ଛଡ଼ା ଛଡ଼ି କରିଦେଲେ, ସେ କଟାକଟି କଲେ, ମୁଁ ଗ୍ରାଇଣ୍ଡିଂ କରିଦେଲି ଅଦା ରସୁଣ ପେଷ୍ଟ, ବାକି ସେ ତାଙ୍କର ମସଲା କଷେଇକି ସେଟା ରାନ୍ଧିବେ। ଆଉ ଏପଟେ ଏଇଟା ରହିଲା ମସୁର ଡାଲି, ତ ଡାଲି କମ୍ପ୍ଲିଟ୍ ହେଇଗଲାଣି ଆଉ ଭାତ ବସିବ। ଆଉ ତା ସହିତ ପଣସ କଟା ହେଇଥିଲା, ବୋଉଙ୍କୁ କହିଥିଲି, ଝିଅ ଯେଉଁ ପଠେଇଥିଲା ପଣସ, ପଣସ କଟା ହେଇଥିଲା ଆଉ ମସଲା ଦେଇକି କଷା ହେବ ବୋଲି। ଏରା ତ ଆସିଲାଣି ମଟନ୍, ଆଉ ପଣସକୁ କିଏ ପଚାରେ, ହେବନି। ହଁ ଆଉ ଏଠି ଦେଖନ୍ତୁ, ସେ ପଣସରୁ ଯୋଡ଼େ ଭେଣ୍ଡି ଯୋଡ଼େ ଆଳୁ ଆଉ କଲରା ଦୁଇଟା ଏମିତି ପକାଇ ଦେଇଛି, ତାକୁ କାଟିକି ରଖିଛି, ସେଟା ସବୁ ଚିପ୍ସ କରିଦେବି। ବାସ୍ ଆଜିର ଆଇଟମ୍ ହେଉଛି ସେତିକି, ମାଂସ ଭାତ ଡାଲି ଚିପ୍ସ, ଆଉ ଏଠୁ ଆଉ କିଛି ଦରକାର ନାହିଁ ନା କ'ଣ? ଆଉ ଚିକେନ୍ ଆଣିଥିଲେ କାଲି ରାତିରେ ଯେ, ସେଥିରୁ ଟିକେ ଅଛି, ସକାଳେ ଅଳ୍ପ ଟିକେ ଅଛି, ମୋ ଆୟୁଷର ସେତକ। ଆଉ ମଟନ୍ ଫଟନ୍ ହେଲେ ସାନ ପୁଅ କି ବଡ଼ ପୁଅ ସେତକର ଖାଉନାହାନ୍ତି, ଦେଖାଯାଉ ତାଙ୍କ ଇଚ୍ଛା ହବ ଯଦି ଖାଇବେ, ନହେଲେ ନାଇଁ ଆଳୁ ଝୋଳ ପକାଇଦେଲେ ଆଳୁ ଝୋଳ ଖାଇବେ ବାସିତକ ତାଙ୍କର। ଆଉ କ'ଣ ଦେଖୁଛ? ଦେଖୁଛନ୍ତି ଆଉ ଚାଲିଲେ ରୋଷେଇ କରନ୍ତୁ, ଦେଖେଇବି ଆଉ। ବଢ଼ିଆ ହେଉଛି ଆଉ କ'ଣ, ଗୀତ ଗାଇ ଗାଇକା ରୋଷେଇ। ଆଜି ବହୁତ ଦିନ ପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ରାନ୍ଧୁଛି ମୁଁ ରାନ୍ଧୁଛି ମୁଁ ରାନ୍ଧୁଛି କ'ଣ ରାନ୍ଧୁଛି? ମଟନ୍ କିଏ ଖାଇବ? ମଟନ୍ଟା ଭଲ ଯେ, ମଟନ୍ଟା ଭଲ ଯେ, ସେଇଥିପାଇଁ ଆମ ସାହୁ ବାବୁ ବାଇଆ ହଉଛନ୍ତି ଯେ। ଆମର ତ ରୋଷେଇ ଚାଲିଛି ଆଉ, ପୁଅମାନେ ଯାଇଛନ୍ତି ସ୍କୁଲକୁ, ଆସିନାହାନ୍ତି। କୋଉ ଗରମ, ଥଣ୍ଡା?
ଥଣ୍ଡା ପାଗ ଦେଇଛି, ପାଗଟା ମସ୍ତ ହେଇଛି। 5-6 ଦିନ ହେଇଯିବ ଆମ ଏପଟେ ପାଗଟା ମସ୍ତ ହେଇଛି, ହାଲକା ଟିକେ ଖରାପ ପଡ଼ିଛି, ଥଣ୍ଡା ଲାଗୁଛି ଆଜ୍ଞା। ଏମିତି ପାଗ ହେଲେ ବହୁତ ବଢ଼ିଆ ଲାଗୁଛି। କିଏ ଜାଣି କାହିଁକି ଆସିଛନ୍ତି, ଏ ଘାଣ୍ଟୁନି ଲୋ ଗୋପା ମା କି ରାଗ। ତମର ମଟନ ପଡ଼ିଗଲାଣି, ଗୁଡ଼ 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 ହେଇକି ସେ ତାର ଫୁଟି ଲାଗିଛି। ଆଉ ଦେଖନ୍ତୁ ଧୋଇଦେଲି ଯେ ପାଣି କେତେ ବାହାରିଲାଣି ସେଥିରୁ। ଆଉ ଏପଟେ ଆଳୁ, ମଟନରେ ତ ଆଳୁ ନ ପଡ଼ିଲେ ହେବନି, ଆଉ ଆଳୁ ତ ନିହାତି ଦରକାର। ତାକୁ କାଟି କୁଟିକି ରଖିଦେଇଛି। କିରା ଆଣିଛ? ଏସି ଲାଗିଛି ରାତି ସାରା, ରୁମ୍ଟା ଥଣ୍ଡା ଲାଗୁଛି, ତାଙ୍କର ଫ୍ୟାନ୍ ଦରକାର। ଆଉ ସବୁ ଅନଲାଇନ୍ରୁ ଡେରେସ ଆଣିଛନ୍ତି, ଡେରେସ କଲର୍ଟା ବଢ଼ିଆ ଲାଗୁଛି, ମେରୁନ୍ କଲର୍ ମସ୍ତ ହବ। ହବ ପିନ୍ଧିଦିଅ, ହବ ମ ଗଞ୍ଜିଟା ଢିଲା ଅଛି, ପୁରା ଫିଟିଂ ହେଇକି ରହିବ, ଠିକ ଅଛି। ଭିତରେ ଗୋଟେ ଡ୍ରେସ୍ ପିନ୍ଧିନ ଦେଖିଆ, ଇସ୍ କଣ କଲା ସେ ହଉଛି ନା ଚଳିବ। ଆରଟା ହଉଛି ଗୋଟେ ୟେଲୋ କଲର୍, ଏରା ନୁହଁ, ଏରା ଯୋଉ ଗୋଟେ କାମ କର, ଡବଲ ସିଲେଇ ମାରିଦେବ। ହଁ ଏରା ହଉଛି ୟେଲୋ କଲର୍, ଚପ୍ ବେଶୀ କଥାବାର୍ତ୍ତା କରୁଛନ୍ତି, ୟେଲୋଟେ ଆଉ ଗୋଟେ ମେରୁନ୍ଟେ। ଆଉ ମୋ ପାଇଁ କାହିଁ, ତମ ପାଇଁ ତ ମଗେଇ ଦଉଛ, ମୋ ପାଇଁ ହଁ ହଁ କଣ କୋରା କୋରା କଣ ହେରା କଣ ଏରା ପୁରୁଣା ହେଇଗଲାଣି, ପୁରୁଣା ହେଇଗଲାଣି, ପାଟି କରୁଛନ୍ତି, ମୁଣ୍ଡ ଖରାପ କରୁଛନ୍ତି ଖାଲି। ହଁ ଶାଢ଼ୀ ତକ 100,000 ଟଙ୍କା ହବ, ଭଲ ଲାଗୁଛି ଯେ କଲର୍ ଯୋଡ଼ାକ। ଏଇଟା କେତେ ଯୋଡ଼ାକ କେତେ, 480 ଯୋଡ଼ାକ କେତେ, ଖରାଦିନକୁ ଏମିତିଆ ବଢ଼ିଆ ଲାଗିବ, ଖରାଦିନକୁ କିନ୍ତୁ ବଢ଼ିଆ ଏମିତିଆ ଚଳିବ ମ। ହଁ ଏଇଟା ତାଠୁ ଟିକେ ଲମ୍ବା ଜଣା ପଡ଼ୁଛି, ହଁ ରଙ୍ଗ ଆଉ ହଉ ଚାଲ ଚାଲ। ଆଉ କାଲିଟା ଦେଖିଆ, ଏଇଟା ଏଇଟା ସମାନ, ନାଇଁ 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 ଏଇଟା ଏଇଟା ଟିକେ ଅଲଗା, 3 ଗଞ୍ଜି ଆଉ ହଉ। ଇଲ୍ସ କରିବେ ବୋଲି ମଗେଇଛନ୍ତି, ଇଲ୍ସ ରିଲ୍ସ ପାଇଁ କି ମଗାଲ ବପା, ଚାଲ ମ ଆଡ଼ଭାନ୍ସ ଦେଖିଆ ଚାଲ। ପିଲାମାନେ ପଳେଇ ଆସିଲେଣି, ସେଇଥିପାଇଁ କହିଲି ଫିଙ୍ଗର ଚିପ୍ସଟା ଛାଣିଦେବା ଆଉ, ପିଲାମାନେ ଆସିଲେ ମାତ୍ର ମୁଁ ଛଣାଛଣି କରିଦିଏ, କୁଟ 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 ଲାଗିବ ଆମ ଘରେ ଖାଇଲା ବେଳକୁ, ମୁଁ ଇଏ କରିଦିଏ।
ବଢ଼ିଆ କଲର୍ ଆସିଛି ଆଜି। ଆଉ ପୁଅମାନେ ତ ପଳେଇ ଆସିଲେଣି, କହିଲି ବିକା ବିକିକି କରିଦେଲେ ସେମାନେ ଖାଇବେ। ଏପଟେ ବି ମଟନ୍ଟା ସିଝିଗଲାଣି, ଖାଲି ଓହ୍ଲେଇବା କଥା ଆଉ। ଆଉ ସାନ ପୁଅ ସିଆଡ଼େ ଲାଟ୍ରିନ୍କୁ ଯାଇଛି ଯେ ବୋଉ ହାଉଳେଇକି ଡାକ ପକାଇଛନ୍ତି, ସେ ତାର ଶୁଣିବାର ନାହିଁ, ତାକୁ ଗାଧୋଇଦେବେ। ଆଉ ସେ ଗାଧୋଇବେ ନିଜେ ନିଜେ, ବୋଉ ନୁହଁ, ସେ ଗାଧୋଇବ। ମୋର ହେଇଯିବ ଏଇ ଟାଇମ୍ ଭିତରେ ଆଉ। ଫାଇନାଲି ରୋଷେଇ ଶେଷ, ଆଉ ଇଏ ରହିଲା ଆମ ମଟନ୍ ଝୋଳ। କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ତା ସହିତ ଏପଟେ ରହିଲା ଫିଙ୍ଗର ଚିପ୍ସ। ଏମିତି ଫିଙ୍ଗର ଚିପ୍ସ କଲେ ମୋ ପୁଅମାନେ ଏକାଥରକେ ଉଠେଇ ନେଉଛନ୍ତି। ଆଉ ମସୁର ଡାଲି, ଆଉ ଆଜି ହରଡ଼ ଡାଲି କରିନି, ଆଜି ମସୁର ଡାଲି କରିଛି। କେମିତି ଲାଗିଲା ସବୁ ଆଇଟମ୍ ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଖାସ୍ କରିକି ସାହୁ ବାବୁଙ୍କ ହାତ ରନ୍ଧା ମଟନ୍। ଆଉ ତ ଏବେ ପିଲାମାନେ ତ ଆସି ବସି ପଡ଼ିଲେଣି, ଚାଲି ତାଙ୍କମାନଙ୍କୁ ଖୁଆଇ ପିଆଇ ଦେବି, ତାପରେ ଆମେ ଖାଇବୁ ଆଉ। ନାଇଁ ଏଇଟା ହବ, ସାହୁ ବାବୁଙ୍କ ହାତ ରନ୍ଧା ସୁନ୍ଦରିଆ ଚିକେନ ସରି ସରି ମଟନ ଝୋଳ ଚିକେନ ମାଟିରୁ ବାହାରି ପଳିଆ। ହା କଣ କାଢୁଛ ଧନମଣି? କେଡ଼େ ସୁଆଦରେ ମଟନ ଆଣିଛ, କଣ ବି କାଢୁଛ? ସେ କଣ ହେଇଛି କହିଲେ, ଦିନ ବେଳିଆ ମଟନ ଖାଇଲେ ମୋ ପେଟ ଗ୍ୟାସ ହେଇଯିବ, ମୁଁ ରାତିକି ଖାଇବି ରୁଟିରେ। କାଢି ଦଉଛନ୍ତି ତାଙ୍କ ପାଇଁ ଆଉ କ'ଣ, କହିଲେ କାଢିକି ରଖିଦେ, ତମେ ତମର ଖାଇବ, ଆମେ ଆମର ଖାଇବୁ ଆଉ। ଦେଖିଛ ଆଜି ଫିଙ୍ଗର ଚିପ୍ସର କଲର୍ ଦେଖ କେମିତି ଦିଶୁଛି, ଖାଲି କହିଦବା ଆଉ ଟିକେ ଅନଉ ନା, ଖାଲି ଅନେଇ ଦେଖି। ହଉ ପିଲାମାନେ ବି ଗାଧୋଇକି ଆସିକି ଏଠି ବସିଲେଣି, ମୁଁ ଖୁଆଇବି ଖାଇବି ବୋଲି ଡେରି ହେଲାଣି ଆଉ। ଆଜି ମଟନ୍ କିଏ ଖାଇବ? ଡ୍ୟାନ୍ସିଂ ଲେଡ଼ି। ହଁ ହଉ ରେଡ଼ି ଖାଇବାକୁ ମଟନ୍ ପିଓସ୍, ମଟନ୍ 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 ମଟନ୍। ହଉ ହଉ ବସ, ତମେମାନେ ଖାଇଲେ ପୁଣି ବାବାଙ୍କର ମୋର ଖାଇବ, ସିଏ ତାଙ୍କର ପଢ଼ାପଢ଼ିରେ ବ୍ୟସ୍ତ। ଦେଖିବା ହସିଦବା, ଦେଖଉ ନା ଟିକେ ମୁହଁଟା। ହଉ ଆଉ ବୋଉ ତ ସେପଟେ ବସିକି ଟିଭିକୁ ଆ କରି ଦେଇକି ଦେଖୁଛନ୍ତି ଆଉ। ସେପଟେ ବୋଉ ଟିଭି ଲାଗିଛି, ସୋଫାରେ ଶୋଇଛନ୍ତି, ଟିଭି ଦେଖା ଚାଲିଛି ତାଙ୍କର। ହଉ ମୁଁ ଚାଲି ତାଙ୍କୁ ଖୁଆଇଦେବି। ୟା ଭିତରେ ରାତି ହେଇଗଲାଣି ସାଙ୍ଗମାନେ, ଆଉ ଦ୍ୱିପହର ଖାଇବା ପରେ ଆଉ ଭିଡ଼ିଓ କରିନି, ଆଉ କାହିଁକିନା ସାନ ପୁଅକୁ ପୁଣି ଜ୍ୱର, ଆଉ ବୁଝିପାରୁନି ଏମିତି କ'ଣ ତା'ର ହେଉଛି, ମନଟା ଭଲ ଲାଗୁନି ନା କିଛି ନାହିଁ। ଏଠି ସାହୁ ବାବୁ ବସିଛନ୍ତି ଆଉ ଆମେମାନେ ସମସ୍ତେ ବସିଛୁ, ଖାଇନୁ ପିଉନୁ କେହି। ଆଉ ଗରମ ବି ଏମିତି ଯେ କୁହନ୍ତୁନି, ମାନେ ଅସହ୍ୟ, କିନ୍ତୁ ଦେହରେ ତା'ର ପୁରା ତାତି ତବତି ଖଇ ଫୁଟୁଛି। କହିଲା କିଛି ଖାଇବିନି, ପରଟା ମୋତେ କରିକି ଦେ, ଆଉ ଘରେ ମାଂସ ଥିଲା, ମାଂସ ବି ଖାଇଲାନି, ଆଉ କ୍ଷୀର ମାଗିଲା, କହିଲା କ୍ଷୀର ଚିନି ଆଉ ପରଟା ଦେ। ତ ତା ପାଇଁ ମୁଁ ପରଟା କରିଦେଲି, ବୋଉ ରୁଟି କରିଦେଲି, ଆମେ ସବୁ ଖାଇବୁ ବୋଲି। ଆଉ ତ ପରଟାକୁ ଚିନି ଏମିତି ଆଉ କ୍ଷୀର ତ ଆଣିକି ତାକୁ ଦେଇଦେଇଛି, ଖାଇଦେଲା। ଆଉ ଫାଳେ ବି ଖାଇଲାନି, ଦୁଇଥର ତିନିଥର ଖାଇଲା। ମୁଁ କହିଲି ତା ପେଟରେ ଥାଉ, ଘରେ ମେଡ଼ିସିନ୍ ଥିଲା, ତାକୁ ଖୁଆଇ ଦେଇକି ଏଠି ଗଡ଼େଇ ଦେଇଛି। କହିଲି ଖଟ ଉପରେ ଘୋଡ଼ା ଘୋଡ଼େଇକି ତ ଶୁଆ, ଆଉ ବଡ଼ ପୁଅ ବି ଖାଇସାରିକି ଏଠି ଗଡ଼ୁଛି। ଆମେ ଦୁଇ ଜଣ ଖାଇନୁ, ଖାଇବୁ ବୋଲି ବଢ଼ାବଢ଼ି କରିଛି, ଭଲ ଲାଗୁନି ବୋଲି ବସିଛି। ଆଉ ଯେହେତୁ ଛୁଆଟା ବାରମ୍ବାର ଏମିତି ଦେହ ଖରାପ ହେଉଛି, ଖାଦ୍ୟଟା ବି ଖାଉନି, ମନଟା ଜମା ବି ଭଲ ଲାଗୁନି।
କ'ଣ ଏମିତି ହେଉଛି ଆଉ ସହଜେ ଦୁର୍ବଳିଆ ଏଟା ତାର ବି ଟିକେ ଇଏ ରହୁଛି ମାନେ ଯେକୌଣସି ଖାଦ୍ୟ ଦେଲା ମାତ୍ରେ ସେ କହିବେ ମୁଁ ଖାଇବିନି ଆପଣମାନେ ମୋର ବହୁତ ଭିଡ଼ିଓରେ ଦେଖିଥିବେ ଖାଦ୍ୟରେ ବହୁତ ନଖରାମି ତା'ର ଆଉ ଏଠି ଆମ ପାଇଁ ବି ଖାଇବା ବାଢ଼ିଛି ଆଉ ସାହୁ ବାବୁ ଆସିନାହାନ୍ତି ଧୁଆଧୁଇ ହେବାକୁ ଯାଇଛନ୍ତି ମୋତେ ବି ଭଲ ଲାଗୁନି ଖାଇବାକୁ ଆଉ ମୁଁ ଇଚ୍ଛା ହେଉନି କିନ୍ତୁ ଆଉ କ'ଣ କରିବା ମୁଁ ବି ଖାଇଲି ମେଡ଼ିସିନ୍ ଖାଇବି ଆଉ ବସିଛି ଏଠି ଯାହା ଯେମିତି ଥିଲା ଆଉ ସକାଳେ ଯେଉଁ ଦେଖିଥିଲି ନା ମଟନ୍ ଯେଉଁ ଥିଲା ସାହୁ ବାବୁ ଖାଇନଥିଲେ କହିଲେ ମୁଁ ରାତିକି ଖାଇବି ତ ସେଥିପାଇଁ ତାଙ୍କ ପାଇଁ ରଖିଥିଲି ଗରମ କରିକି ଆଣିସାରି ଖାଇଦେବେ ଆଉ ଚିକେନ୍ ଟିକେ ଥିଲା ଆଉ ଏମିତି ଯାହା ଯେମିତି ଥିଲା ତରକାରୀ ଶାଗ ସବୁ ନେଇ ଆସିଲୁ ଖାଇଲୁ ଆଉ ସେପଟେ ବାପା ବୋଉ ବି ଖାଇ ବସିଛନ୍ତି ଏପଟେ ଆମେ ଆଉ ପିଲାମାନେ ଖାଇସାରିଲେଣି ମୁଁ ଚାଲିଲି ଖାଇଦେଇକି ଶୋଇବା କଥା ଆଉ କିଛି ନାହିଁ ପୁଣି ସକାଳ ପାଇଲେ ତାକୁ ଯାହା ହେଲେ ବି ମେଡ଼ିକାଲ ନେଇକି ଯିବୁ ଆଉ ଦେହଟା ଏମିତି ବାରମ୍ବାର ହେଉଛି ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବେ ସାଙ୍ଗମାନେ ନେକ୍ସଟ ବ୍ଲଗ୍ରେ ପୁଣି ପୁଅକୁ ଦେଖାଇବି ଆଉ କେମିତି କ'ଣ ତା'ର କଣ୍ଡିସନ୍ ଅଛି ନିହାତି ଆପଣମାନଙ୍କୁ କହିବି ଆଉ ତ ରଖୁଛି ଯଦି କେହି ଚ୍ୟାନେଲ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି ଆଉ ଲାଇକ୍ ପାଇଁ ତ ଆପଣମାନେ ଭୁଲି ଯାଉଛନ୍ତି ଲାଇକ୍ କରିବାକୁ ତ ଲାଇକ୍ କରିବାକୁ ଜମା ଭୁଲିବେନି ତ ରହୁଛି ନମସ୍କାର ଜୟ ଜଗନ୍ନାଥ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।